ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ଖବର ଆମେ କହିପାରିବା, କାରଣ ଗୋଟେ ଆଶ୍ୱସ୍ତିର ଖବର, ଗୋଟେ ଖୁସି ବି ଖବର ଆମେ କହିପାରିବା, କାରଣ ବର୍ତ୍ତମାନ ଯେଉଁ କରୋନା ପଜିଟିଭ୍ କେସେସ୍ ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ତ ଲୋକ ଏହାରି ଭିତରେ ମାନେ ବହୁତ ଲୋକ ଟେଷ୍ଟ କରିବା ପାଇଁ ବି ବହୁତ ଲୋକ ଡରିଯାଉଛନ୍ତି, କାରଣ କାଳେ ହସ୍ପିଟାଲରୁ ଯାଇକି ଆସିଲା ଭିତରେ ଆମକୁ କରୋନା ହେଇପାରେ, କାରଣ ଜଣକୁ କରୋନା ହେଇନଥିବ, ଯଦି ସେ ହସ୍ପିଟାଲ ଗଲା କି ବାହାରକୁ ଗଲା ଲୋକଙ୍କ ସଂସ୍ପର୍ଶରେ ଆସିଲା, ତ ନିଶ୍ଚିତ ଭାବରେ କିଛି ନା କିଛି କାରଣ ପାଇଁ କରୋନା ନ ହେଇଥିଲେ ବି ହେଇଯିବ। ତେଣୁ ତାର ସଲ୍ୟୁସନ୍ ନେଇକି ବର୍ତ୍ତମାନ ଆସିଛି, ଯେଉଁ ମାନେ କହିବି କିଟ୍ ଆସିଛି, ସେ କଥା କହିପାରିବି। ଯଦି ଆପଣଙ୍କୁ ନର୍ମାଲ ଥଣ୍ଡା ଜ୍ୱର କି କ'ଣ ହେଇଛି, ତ ଆପଣ ଚାହିଁଲେ ବି ମାନେ ନାଇଁ ମୋତେ ନର୍ମାଲ ଥଣ୍ଡା ଜ୍ୱର ହେଇଛି ମୁଁ ଯିବିନି, ମୋତେ କରୋନା ହେଇନଥିବ, ମେ ବି କରୋନା ହେଇଥାଇପାରେ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଆମକୁ ଯିବା ଆସିବା ଭିତରେ ପ୍ରୋବ୍ଲେମ୍ ରହୁଛି, କାରଣ ଯିବା ଆସିବା ଟେଷ୍ଟ କରିବା ଲୋକଙ୍କ ସ୍ପନ୍ସର୍ସରେ ଆସିବା, ତ ସେଥିପାଇଁ ବି ଡର ରହିଛି, ନ ହେଇଥିଲେ ବି ହେଇଯିବ। ଏପଟେ ଗୋଟେ ଡାଉଟ୍, ନାଇଁ ମୋତେ କରୋନା ହେଇଛି କି ମୁଁ କରିଥିଲେ ହେଇଥାନ୍ତା, ଏପଟେ ଯାଇପାରୁନାହାନ୍ତି କି ବି ସେପଟେ କରିବି ପାରୁନାହାନ୍ତି, ଏମିତି ଦ୍ୱନ୍ଦ୍ୱ ଭିତରେ ଆପଣ ରହିଥିବେ, କିନ୍ତୁ ଏମିତି ଦ୍ୱନ୍ଦ୍ୱ ଆଉ ଆପଣ ରହିବାକୁ ପଡ଼ିବନି, କାରଣ ଆପଣ ଘରେ ରହି 2 ମିନିଟ୍ରେ ଆପଣ ଏବେ ଟେଷ୍ଟ କରିପାରିବେ, କାରଣ ସେମିତି ଏକ କିଟ୍ ମାର୍କେଟକୁ ଆସିବାକୁ ଯାଉଛି, କାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କରୋନା ପରୀକ୍ଷାରେ ବ୍ୟବହୃତ ହେଉଥିବା ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ICMR ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି କିଟ୍ ଏବେ ବଜାରରେ ଉପଲବ୍ଧ ହେବ। ICMR ସହିତ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ର୍ୟାପିଡ୍ ଆଣ୍ଟିଜେନ୍ କିଟ୍କୁ ବଜାରରେ ବିକ୍ରି ଲାଗି ଅନୁମତି ଦେଇଛନ୍ତି। ଏହାଦ୍ୱାରା ଦେଶରେ କରୋନା ଟେଷ୍ଟ ସହଜରେ ଲୋକେ ନିଜ ଘରେ କରିପାରିବେ। ତେବେ ଦେଶରେ ର୍ୟାପିଡ୍ ଆଣ୍ଟିଜେନ୍ କିଟ୍ ବିକ୍ରି କରିବା ଲାଗି ଗୋଟିଏ କମ୍ପାନୀକୁ ସ୍ୱୀକୃତି ମିଳିଛି, ମାୟାଲ୍ୟାବ୍ ଡିସ୍କୋଭରୀ ସଲ୍ୟୁସନ୍ ଲିମିଟେଡ୍କୁ ର୍ୟାପିଡ୍ ଆଣ୍ଟିଜେନ୍ କିଟ୍ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେ ଯାହା ବି ହେଉ ଯାହା ବି ହେଉ ଆମେ କହିପାରିବା, ନିଶ୍ଚିତ ଭାବରେ ବହୁତ ଭଲ ଖବର, ଆପଣଙ୍କୁ ଆଉ ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ, ଘରେ ରହିକି ଆପଣ ମାନେ ଯେଉଁ କିଟ୍ ଦ୍ୱାରା କରୋନା କିଟ୍ ଦ୍ୱାରା ଆପଣ ଘରେ ରହିକି ଟେଷ୍ଟ କରିପାରିବେ। ଆଶ୍ୱସ୍ତିର ଖବର ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ, କାରଣ ଆପଣ କେବେ ଯଦି ଇଚ୍ଛା ଥିବ ନାହିଁ କରୋନା ମେ ବି ହେଇଥିବ, ନର୍ମାଲ ଥଣ୍ଡା ଜ୍ୱରଟେ ହେଇଥିବ, ତ ଆପଣ ଚାହୁଁନାହାନ୍ତି ଯଦି ଘରେ ରହିକି ବାହାରକୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଘରେ ରହିକି ନିଶ୍ଚିତ ଭାବରେ କରିପାରିବେ। ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, ଆଶା କରୁଛି ବହୁତ ଜଲ୍ଦି ଏଇଟା ଆସିଯାଉ, ମାର୍କେଟକୁ ଆସିଯାଉ, ଆପଣ ନେଇକି କିଣିକି ନେଇକି ତ ଅନଲାଇନ୍ ଯଦି ସିଷ୍ଟମ୍ ବି ହେବ, ଅନଲାଇନ୍ରେ ଆପଣ ମଗେଇ ପାରିକି ଘରେ ମାନେ ଟେଷ୍ଟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମ ଭିଡ଼ିଓଟି ଭଲ ଲାଗିଛି, ତା ସହିତ ଯଦି କରୋନା କିଟ୍ ଆସେ କେତେ ଦୂରଟା ମାନେ ଠିକ୍ଠାକ୍ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ଜମା ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।